ସର୍ବନିମ୍ନ ଟଙ୍କା ହଉଛି ଇନକମ ହଉଛି 8000 ଟଙ୍କା। ଠିକ ଅଛି ସାଙ୍ଗମାନେ, ବାସ କଥା ହଉଛି ଚାରିଟି ପଏଣ୍ଟ ଯଦି ଆପଣ ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲରେ କରିଦେଲେ ଆପଣଙ୍କୁ ୟୁଟ୍ୟୁବରୁ ପଇସା ଇନକମ କରିବା ପାଇଁ ହିଁ କେହି ଅଟକେଇ ପାରିବେ ନାହିଁ। ନମସ୍କାର ସାଙ୍ଗମାନେ, ଯଦି ଆପଣମାନେ ଖାଲି ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ୟୁଟ୍ୟୁବରୁ କିଛି କମେଇବାକୁ ଚାହୁଁଛନ୍ତି, ୟୁଟ୍ୟୁବରୁ ଟଙ୍କା କେମିତି କମେଇବେ, 1, 2, 3, 4 ପଏଣ୍ଟ ଅଛି। ଯଦି ଆପଣ ଏହାକୁ କମ୍ପ୍ଲିଟ କରିଦେବେ ତାହେଲେ ଆପଣଙ୍କର ୟୁଟ୍ୟୁବରୁ ଖାଲି ଭିଡ଼ିଓ ଦେଖିକି ନୁହେଁ କିଛି ଇନକମ୍ ବି କରିପାରିବେ। ତ ସର୍ବପ୍ରଥମେ ଆସୁଛି 1000 ସବସ୍କ୍ରାଇବର, ସେକେଣ୍ଡ ଆସୁଛି 4000 ଘଣ୍ଟା ୱାଚ୍ ଟାଇମ୍, ଥାର୍ଡ ଆସୁଛି ୟୁଟ୍ୟୁବ ଚ୍ୟାନେଲ ଆପଣଙ୍କୁ ମୋନିଟାଇଜେସନ କରିତେ ପଡ଼ିବ, ଫୋର୍ଥରେ ଆପଣଙ୍କୁ ଗୁଗଲ ଆଡ୍ସେନ୍ସ ପିନ୍ ମଗେଇବାକୁ ପଡ଼ିବ। ତ ସାଙ୍ଗମାନେ, ଆମେ ୟୁଟ୍ୟୁବରୁ ଟଙ୍କା କିଭଳି ଭାବେ କମେଇବା ତାହା ଆଜି ହେଉଛି ଆମର ଟପିକ। ତ ସାଙ୍ଗମାନେ, ସର୍ବପ୍ରଥମେ ଆପଣ ତ ଭିଡ଼ିଓ ଅପଲୋଡ଼ ଆପଣ ଭଲ କିନା କଲେ ଆପଣଙ୍କ ସବସ୍କ୍ରାଇବର ବଢ଼ିବେ, ସବସ୍କ୍ରାଇବର ବଢ଼ିଲେ ଆପଣଙ୍କର ୱାଚ୍ ଟାଇମ୍ ବଢ଼ିବ, ୱାଚ୍ ଟାଇମ୍ ବଢ଼ିଲେ ଆପଣଙ୍କର ୟୁଟ୍ୟୁବ ମୋନିଟାଇଜେସନ ପାଇଁ ଆପଣ ଆପ୍ଲାଏ କରିପାରିବେ। ଯଦି ଏହି ଦୁଇଟା ଆପଣ କମ୍ପ୍ଲିଟ କରିଦେଲେ, ଆପ୍ଲାଏ ଯେତେବେଳେ କରିବେ, ଯଦି ଆପଣଙ୍କର ଏଇଠି ପାସ୍ ହେଇଗଲା, ମନେ କରନ୍ତୁ ପାସ୍ ହେଇଗଲା, ତାହେଲେ ଆପଣମାନେ ୟୁଟ୍ୟୁବ ଚ୍ୟାନେଲରୁ ପଇସା ଇନକମ୍ କରିବା ପାଇଁ ମାନେ ପାସ୍ ହେଇଗଲେ। ତାପରେ 4 ଆପଣ ଗୁଗଲ ଆଡ୍ସେନ୍ସ ପିନ୍ ଆପଣଙ୍କ ଘରକୁ ମଗେଇବାକୁ ପଡ଼ିବ କିଛି ଆପଣଙ୍କ ଡକ୍ୟୁମେଣ୍ଟ ଦେଇକି। ତ କଥାଟା ହେଉଛି ଏଇଠି ଯେ ଆପଣମାନେ ନା ମୋତେ ପ୍ରଶ୍ନ ପଚାରିବେ ଯେ ହେଉଛି 1000 ସବସ୍କ୍ରାଇବର ଆମର କମ୍ପ୍ଲିଟ କେମିତି ହେବ। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଗୋଟେ ଗଛଟା ଲଗେଇଛନ୍ତି ଏବେ ଏବେ, ଆଉ ଗୋଟେ ଜଣେ ଲଗେଇଛି ଗଛଟା, ଧର ମୁଁ କେବେଠୁ ଲଗେଇଛି, ଫଳ କାହାକୁ ପ୍ରଥମେ ମିଳିବ? ଯେ ପ୍ରଥମେ ଗଛଟା ଲଗେଇଥିବ, ତ ଆପଣ ଯଦି ଇନା ୟୁଟ୍ୟୁବରୁ ଆସିକି ଏକାଥରେ ପଇସା କମେଇବେ କହିବେ ହବ କି? ହବ ନାହିଁ। ତ ଆପଣଙ୍କୁ ବି ମୁଁ ଯେଉଁ ଭଳିଆ ଭିଡ଼ିଓ ଅପଲୋଡ଼ କରିଛି କିମ୍ବା ମୁଁ ଯେମିତି ଏଇ ଗଛଟିକୁ ଯତ୍ନରେ ବଢ଼େଇଛି ଫଳ ଖାଇବା ପାଇଁ, ଆପଣଙ୍କୁ ସେଇଭଳିଆ ଏଇ ଗଛଟିକୁ ମାନେ ଆପଣଙ୍କ ଚ୍ୟାନେଲରେ ଭିଡ଼ିଓ ପକେଇତେ ପଡ଼ିବ 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍ କରିବା ପାଇଁ। ମୁଁ ଖାଲି ଏମିତି କହୁନି, ମୋର ଚ୍ୟାନେଲଟିକୁ ଯାଇକି ଦେଖନ୍ତୁ, 1,00,000 ସବସ୍କ୍ରାଇବର ମାତ୍ର 1 ବର୍ଷ ଭିତରେ ମୁଁ କରିଦେଲି। ହେଲେ କଥା ହେଉଛି ଏଇଠି, ଆପଣମାନେ ଯେଉଁ ଭିଡ଼ିଓ ଛାଡ଼ିବେ ସେ ଭିଡ଼ିଓରେ ଦମ୍ ଥିବା ଦରକାର, ପ୍ଲସ୍ ହେଉଛି ସେ ଭିଡ଼ିଓଟା ଆପଣମାନେ ଯେତେ ଲମ୍ବା କରିପାରିବେ। ତ ଆପଣ ଭଲ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କର ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ ହେବ, ଏଇଟା ବି କମ୍ପ୍ଲିଟ୍ ହେବ, ଆଉ ଆପଣ ୟୁଟ୍ୟୁବ ମୋନିଟାଇଜେସନରେ ପାସ୍ ହେଇଯିବେ। ବାସ୍ କଥା ହେଉଛି 4 ପଏଣ୍ଟ ଯଦି ଆପଣ ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲରେ କରିଦେଲେ ଆପଣଙ୍କୁ ୟୁଟ୍ୟୁବରୁ ପଇସା ଇନକମ୍ କରିବା ପାଇଁ ହିଁ କେହି ଅଟକେଇ ପାରିବେ ନାହିଁ। ଆଉ ଖାଲି ଏତିକି କଥାରେ ହେବନି, ଆପଣଙ୍କୁ ଭିଡ଼ିଓ ଭଲ ଭାବରେ ବନେଇବାକୁ ପଡ଼ିବ। ଠିକ ଅଛି ସାଙ୍ଗମାନେ, ଭିଡ଼ିଓ ଭଲ ଭାବରେ ବନେଇଲେ ଆପଣ ଯାଇକି 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିପାରିବେ, ଆଉ ୟୁଟ୍ୟୁବରୁ ଆପଣ ଲକ୍ଷାଧିକ ଟଙ୍କା କମେଇ ପାରିବେ। ୟୁଟ୍ୟୁବରୁ ସର୍ବନିମ୍ନ ଟଙ୍କା ହେଉଛି ଇନକମ ହେଉଛି 8000 ଟଙ୍କା। ଠିକ ଅଛି ସାଙ୍ଗମାନେ, 8000 ଟଙ୍କା ସର୍ବନିମ୍ନ, ଆଉ ହେଉଛି ମ୍ୟାକ୍ସିମମ୍ ଯୋଉଟା ସବୁଠୁ ଅଧିକା, ଆପଣ ଯେତେ ଲକ୍ଷ କୋଟି ଯାହା ଆପଣଙ୍କର ମନରେ ଆସେ ସେୟା କହିଦିଅନ୍ତୁ, ସେ ସେତିକି ଟଙ୍କା ୟୁଟ୍ୟୁବରୁ ଆପଣ କମେଇ ପାରିବେ। ତ କଥାଟା ହେଉଛି ଏଇଠି ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଦେଖିବା ସହ ସହ ଆପଣମାନେ ଭିଡ଼ିଓ ଆଜିଠି ମୁଁ ବନାନ୍ତୁ, ଆପଣଙ୍କ ଯେଉଁ ଟପିକରେ ଇଣ୍ଟରେଷ୍ଟ ଅଛି, କାହାକୁ କୁକିଂ, ସିଙ୍ଗିଂ, ଡ୍ୟାନ୍ସିଂ, ଟ୍ରାଭେଲିଂ, ବ୍ଲଗିଂ, ଯାହାର ଆପଣଙ୍କର ଇଚ୍ଛା ଅଛି, ସେଇଥିରେ ଆପଣ ଚ୍ୟାନେଲଟା ଖୋଲନ୍ତୁ, ଆଉ ସେଇଭଳିଆ ଆପଣ ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରନ୍ତୁ। ଯେମିତି ମୁଁ ଏକ୍ସାମ୍ପଲ୍ ବୁଝେଇକି ଦେବି ଯେ ଆପଣ ଗୋଟେ ଏବେ ଏବେ ୟୁଟ୍ୟୁବ୍ ଚ୍ୟାନେଲଟା ଖୋଲିବେ, ଆଉ ଗୋଟେ ମୋ ପୁରୁଣା ୟୁଟ୍ୟୁବ୍ ଚ୍ୟାନେଲଟା ଅଛି, ଅବଭିୟସ୍ଲି ବାତ୍ ହେଇକି ମୋ ଚ୍ୟାନେଲରେ ଅଧିକ ଭ୍ୟୁଜ୍ ଆସିବ ଆପଣଙ୍କ ଚ୍ୟାନେଲ ଛଡ଼ା, କିନ୍ତୁ ଆପଣ ଯଦି ଭଲ ଭିଡ଼ିଓ ଅପଲୋଡ଼ କଲେ ତାହେଲେ ଆପଣଙ୍କ ଚ୍ୟାନେଲକୁ ବି ଭ୍ୟୁଜ୍ ଆସିବ, ୱାଚ୍ ଟାଇମ୍ ଆସିବ, ସବସ୍କ୍ରାଇବର ଆସିବ। ତ ସାଙ୍ଗମାନେ ହେଉଛି କଥା ଏତିକି, ଆଉ ଆପଣଙ୍କୁ ଯଦି ଏଇ ମୋ ଫାଷ୍ଟ ଭିଡ଼ିଓଟି ବୁଝିବାର ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।